କଣ ଲାଗିବ ସେଠି? ଫୁଲ ନାହିଁ, ଚନ୍ଦନ ନାହିଁ, ଧୂପ ନାହିଁ, ଦୀପ ନାହିଁ, କିଛି ନାହିଁ। ଆମେ କହୁଛୁ କଣ ନା ପିଣ୍ଡ ପ୍ରାଣ ସବୁକୁ ଯିଏ ଭଗବାନଙ୍କ ପାଖରେ ଅର୍ପିତ କରିବ ତାକୁ ମନୋନୀତ ଭକ୍ତି କୁହାଯିବ। ସେ ପିଣ୍ଡ ପ୍ରାଣକୁ ବି ନେବେନି। ସରକାରଙ୍କୁ ନେବେ କଣ କରିବେ? ପ୍ରାଣକୁ ନେଇଯିବେ କଣ କରିବେ? କିଛି ନାହିଁ, ସବୁ ଯେ ପରିତ୍ୟାଗ କରିବେ। ତାର ମୋର ଜୀବନ ଅଛି କି ମୋର ଦେହ ଅଛି କିଛି ମୋର ଅଛି କି ଧନ ଅଛି, ସମ୍ପତ୍ତି ଅଛି କି ସଂସାର ଅଛି, ପ୍ରଭୁ ମୁଁ ନିଜେ ବି ନାହିଁ। ଯଦି ତୁ ନିଜ ରୂପ ମୁଁ ବି ତୋ ସହିତ ରୂପ ହେଇପାରିବି। ଏ ରୂପ ଏଇଟା ମାୟା ପ୍ରକୃତି ରୂପ। ମୋ ଦେହ ଯେତେବେଳେ ଆସିଛି ଆତ୍ମା ତ ପାଖରୁ ସେତେବେଳେ ଦେହ ତ ଆସିନି ନା। ସେ ଯେ ଭକ୍ତ ଏଇଟା ମାନେ ଭକ୍ତି କରି କହିବ ତାରି କଥାଟା ମୁଁ କହୁଛି। ଯିଏ ହଉ ସେ ଜଗତ ହେଉ କାହିଁ ଭକ୍ତ ହଉ ତାକୁ ଭକ୍ତ କୁହାଯାଏ। ଯିଏ ଭକ୍ତି କଲା ସେ ଭକ୍ତ ହେଲା। ତ ସେଇ ଯୋଉ ଆତ୍ମାଟିକୁ ତୁ ତିଆରି କରିଛୁ ତୁ ତ ଜାଣିଛୁ। ଆଉ ମୁଁ ମଧ୍ୟ ତତେ ସେତେବେଳେ ଜାଣିଥିଲି ବୋଲି ଯୋଉ ଲେଖା ଅଛି ଶାସ୍ତ୍ର, ମା ଗର୍ଭର ସତ୍ୟପାଠ ହେଇଛି, ଆସିଲାଟାର ସତ୍ୟପାଠ ହେଇଛି, ମୁଁ ଜାଣିଥିଲି। କିନ୍ତୁ ମତେ ତୁ ଯୋଉ ମାୟା ଜଞ୍ଜାଳରେ ପକେଇଲୁ, ଏ ଦେହଟା ଦେଲୁ, ତେଣୁ ମୁଁ ତତେ ଆଉ ଜାଣିପାରୁନାହିଁ। କାହିଁକି ଜାଣୁନି? ନାଇଁ, ପ୍ରକୃତି କବଳରେ ଅଗ୍ନି ଭିତରେ ଯଦି ଜଣେ ପଡ଼ିକି ଦଗ୍ଧାନରେ ପଡ଼ିଯାଏ, ସେ ଅଗ୍ନି କଷ୍ଟ ଯନ୍ତ୍ରଣା କିଏ? ଦେହ ଯନ୍ତ୍ରଣା କରିବ। କେମିତି ନା ଆତ୍ମା ଅଛି ବୋଲି। ତେଣୁ ସେଇଠି ତାର ମନ ରହିବ। ଆଉ ତୋ ପାଖ ଭକ୍ତିଟା ରହିବ। ସୁନ୍ଦର କାହାଣୀ ଗୋଟେ ଶୁଣ। ଭକ୍ତିଟା ତୋ ପାଖକୁ ଆଉ ଯିବନି। କାହିଁକି ନା ମୋ ଦେହ କଷ୍ଟ ହଉଛି, ମୁଁ ମୋ ଦେହକୁ ଦେଖିବି ନା ତତେ ଡାକିବି? ସେତେବେଳେ ମୁଁ ତତେ ଡାକିପାରୁନି। ତାହେଲେ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଏଇ ଯନ୍ତ୍ରଣାଦାୟକ ଯନ୍ତ୍ରଣା ଭିତରେ ମୁଁ ତତେ କେମିତି ପାଇବି? କେମିତି ନିଷ୍କାମ ଭକ୍ତି କରିବି? ଭକ୍ତ କହୁ ଭଗବାନକୁ ଯେ ଜଳ ସ୍ଥଳ ଅନଳ ଆକାଶ 10 ଦିଗପାଳ 33 କୋଟି ଦେବତା ଆଉ ଯେତେ ପାହାଡ଼ ପର୍ବତ ଗଡ଼ି କଦି ଚକ୍ରାଗୁଳି ମୋ ଭିତରେ ଯିଏ ଅଛି ସେ ଅଛି ପ୍ରଭୁ। ତ ମୁଁ କଣ ସେ ଅଗ୍ନିରେ ନାହିଁ? ମୁଁ ସେ ଅଗ୍ନିରେ ବି ଅଛି। ହେଲେ ସବୁକୁ ଦାହିକା ଶକ୍ତି ଦେଇଛି। କିନ୍ତୁ ପ୍ରତ୍ୟେକ ଶକ୍ତି ଭିତରେ ମୁଁ କଣ କରେ ନା ଆତ୍ମାକୁ କେବଳ ଉଦ୍ଧାର କରେ। କାହିଁକି ନା ଆତ୍ମା କେବେ ମରେ ନାହିଁ। କେମିତି ନା ଗୀତାରେ କହିଛି ଯେ ନୈନ ଚିହ୍ନନ୍ତି ଶସ୍ତ୍ରାଣୀ ନୈନ ଦହତି ପାବକ ନ ଚଳନ୍ତି ତାପ ନ ଶୋଷୟତି ମାରୁତ। କିନ୍ତୁ ଖଡ଼ଗରେ ଛେଦିଲେ ବି ଆତ୍ମା ମରିବନି, ପାଣିରେ ପଚି ସଢ଼ି ଯିବନି, ଅଗ୍ନିରେ ପୋଡ଼ି ଜଳି ଯିବନି, ପବନରେ ଶୁଷ୍କ ହବନି। ଏମିତି ସେ ଆତ୍ମା। ଅର୍ଥାତ୍ ମୁଁ ଯେମିତି କୌଣସି ନଷ୍ଟ ହୁଏ ନାହିଁ, ତୋର ଆତ୍ମା ମଧ୍ୟ ସେଇଭଳିଆ ନଷ୍ଟ ହବ ନାହିଁ। କାହିଁକି ନା ବାପ ଆଉ ପୁଅ ଯେମିତି ପ୍ରଭେଦ କିଛି ନାହିଁ, ଭେଦ ନାହିଁ। ତେଣୁ ସବୁ ଆତ୍ମା ସମାନ। ହେଲେ ତୁ ସେଇ ଭାବରେ ଯଦି ମତେ ଜାଣିବୁ, ତାହେଲେ ତୋ ଆତ୍ମା ଅଗ୍ନିରେ ଛଟପଟ ହେଲା ବେଳେ ବି ମୁଁ ତତେ ଉଦ୍ଧାର କରିବି। ଆଉ ଯଦି ଆତ୍ମାକୁ ଉଦ୍ଧାର କରିବି, ଏଇ ଦେହ ଯୋଉ ଛଟପଟ ହଉଛି କଷ୍ଟ ପାଉଛି ତାକୁ କଣ ଉଦ୍ଧାର କରିବି? ଅନେକ ଦେଖୁଛୁ ନା ଜଳି ପୋଡ଼ି ଗଲା ଭିତରୁ 10 ଜଣ ଉଦ୍ଧାର ପାଉଛନ୍ତି, 10 ଜଣ ପୋଡ଼ି ଯାଉଛନ୍ତି। ଦେଖୁଛୁ ନା? କାହିଁକି ନା ସେ ତାର ପୂର୍ବର ସ୍ୱୀକୃତ ବାସନା, ବର୍ତ୍ତମାନ ସ୍ୱୀକୃତ ବାସନା, ସେ ଭଗବାନଙ୍କୁ ନିଶ୍ଚୟ ଡାକିଛି। ଜଳ କୁମ୍ଭୀର ଭିତରେ ଦେଖୁଛୁ, ଗଜ କୁମ୍ଭୀର ଯୁଦ୍ଧ ହେଲା ଜଳ ଭିତରେ, ଗଜକୁ ଉଦ୍ଧାର করে କୁମ୍ଭୀରକୁ କାଳ ତାକୁ ନଷ୍ଟ କର ନା। ଏଇ ଶରୀର ଭିତରେ ପ୍ରକୃତିର ଜଳ, ତାକୁ ବିନ୍ଦୁ ଜଳ କୁହାଯାଏ। ଆତ୍ମା ତାରି ଭିତରେ ବାସ କରି ଛଟପଟ ହଉଛି ନା। ଆତ୍ମାର ସ୍ୱତନ୍ତ୍ରତା କିଛି ନାହିଁ। ସଂସାରକୁ ଆସିଲେ ଯେତେବେଳେ ସ୍ୱତନ୍ତ୍ରତା ଥାଏ ବ୍ରହ୍ମ ପାଖରେ ଥାଏ, ଏକା ଜଣକୁ ପାଏ। ଅନେକ ହେଇଗଲା ସ୍ୱତନ୍ତ୍ରତା ନାହିଁ, ତାର ନିଜତ୍ୱ ନାହିଁ, ତାର ସ୍ୱତନ୍ତ୍ରତା କୁହାଯାଏ। ସେ ବିକୃତ ଭାବ ହେଇଯାଏ, ପ୍ରକୃତିରୁ ବିକୃତି ଜାତ ହଉଛି। ତେଣୁକରି ସେ ବିକୃତି ହେଇଗଲା ପରେ ତାର ଯୋଉ ଧ୍ୟାନ ଧାରଣା, ଭଗବାନଙ୍କର ଲୟ ଲକ୍ଷ୍ୟ, ଏକାନ୍ତ ଭାବନା, ଏକାନ୍ତ ଚିନ୍ତା, ଏକାନ୍ତ ଭକ୍ତିଟା ନଷ୍ଟ ହେଇଗଲା। ଶହେ ପ୍ରକୃତି ଭିତରେ ପଡ଼ି ଯାଇଛି ନା। 100ଟା ଲୋକ ଗୋଟେ ଲୋକ ଟାଣିଲେ ସେ ଏକୁଟିଆ କେତେ ବଳ ଦେଖେଇବ? ସେ କଣ କରେ, ଯେତେ ଲୋକ ଟାଣିଲା ପରେ ଦ୍ରୌପଦୀ କି ଯେମିତି ବିବସନା କଲାବେଳେ ଦୁଶାସନ, ସେ କଣ କରୁଥିଲା ନା ସେ ଟାଣିଲା ବେଳେ ସେ ତାକୁ ଦେଖୁଥିଲା। କାହାକୁ? ଦ୍ରୌପଦୀ ସେ ଦୁଶାସନକୁ ଦେଖୁଥିଲା, ଅଥଚ ନିଜ ଦେହ ରକ୍ଷାକୁ ଦେଖୁଥିଲା। ଗୋଟେ ଆତ୍ମାର ଏଇଟା ଉଦାହରଣ ହେଲା। ସେତିକି ସମୟରେ ତେଣୁ ଭଗବାନ ତାକୁ ରକ୍ଷା କରୁଥିଲେ। ଯେତେବେଳେ ଭଗବାନଙ୍କୁ ସେ ଦେଖିଦେଲା, ସେତେବେଳେ
अच्छी कि नहीं निज दे उभय मत न जाने ज्ञानी मत रसे रसे सुख समुद्र नित्यवास मध्य भजन मध्य कहीं सत्य असत्य न जाने केवल मध्य सुख पाने आंतर भागवत पदटा से समय जीव कौन कै से निज देह भी देखे ना आम जो बर्तमान निज देह को देखुचु से संसार उदाहरण दे द्रौपदी शब्द कौन ना पांचपति कला द्रौपदी कला आम से बड़ा पांचटा मन आत्मा रही पांचपति से कर एकपति की छाड़ी अर्थात ब्रह्म होते एकपति है से पति जो बन दब ये पांचपति भी किसी जमीक कि भीम अर्जुन नकुल सहदेव युधिष्ठिर समस्त थे विवेचना कला दुशासन किसी भी कर पारे ना एका कृष्ण ताको बहुत रक्षा आम युवा सब पुराण माध्यम शुणुचु आज टीवी मोबाइल नाना प्रकार नेटवर्क सब शुणुंट बुझाटा कौन बुझुच आम कौन से जन बात पड़ू कि खाली तो द्रौपदी लगे खाला खाली से राम कृष्ण को लेखाला से पंच पांडव लेखा गला पूर्व वंश को लेखाला ताले आमे कहीं सब बही गुड़ा गाइबा ताको जति कर्म आमे कहीं करबा नै कि ना सेमाने जेंते कष्ट दुख पाइथिले एई भलिया जागा जगह कले भगवान को डाकिले तीर्थव्रत कले आमे सेति पय सेना करूछु ना नै ताले सेइटा जदि आमे करूछु से को भगवान को डाकुथिले समाने केमिति मुक्ति पाइले ताहा भी हमको निहाती बुझा दरकार ना नै तो भगवान ये रूप है आत्मा ग्रह रूप देखो आत्मा नहीं देखो देह और आत्मा और परमात्मा जीव और जीवात्मा परमात्मा जिते बड़े जीव आत्मा स्वरूप शरीर भीतर धारण कर जीवात्मा है जीव है कि आसे अब कहीं ना गला बड़े भी से जीव है कि चल जाए और शून्य है कि चल जाए जिते देह भीतर दे ही गला से जीवात्मा अर्थात मनुष्य शरीर जीवात्मा पशु घटे गोटे आत्मा आम अलग अलग भाग करूँ आत्मा जो जो आत्मार भाग सत्य कि आत्मा ही आत्मा अग्नि जिते गोटे पाउंस तुम जड़े देले जिते काठ जड़े बुढ़ाटे पाउंस पाउंस ना अग्नि ना कि अग्नि जलुवा पर्यटन अग्निर ना रही दायिका शक्ति थी पर्यटन जो से रिजापन हो पानी पकई दिगला से पाउंस से काठ ना रही कि ना रही बाउंस ना जीव से भाया जो आम शरीर टाक दहन करदेव ज्ञानाग्नि दहन कर ये तो प्रकृति अग्नि दहन हो दग्ध पड़ी ज्ञानाग्नि दग्ध हो आम शरीर कथा तार अर्थात से पुड़ी गली कि जड़ी गली कि साप कामड़ा कि बाघ खाइला से ध्रुव प्रहलाद भाया तो शुणिच से तार कि भगवान निश्चय उद्धार करेंगे है आम जो कहना जे जहाँ कले जमती कले भगवान उद्धार करेंगे भूल धारणा संपूर्ण सहित एत गुड़े कथा है जड़े पोड़ी जली गला भगवान उद्धार करेंगे कहुए भक्त अरे मो दीक्षा कथा ना भी धरबी कहुए आध्यात्मिक भक्ति आध्यात्मिक भक्ति मान कौन ना अध्यात्मा अधियज्ञ अधिभूत आत्मा अधे पूर्णात्मा जो परम ब्रह्म को पूर्णात्मा कह परम ब्रह्म पूर्ण ब्रह्म कह जाए ना आत्मा को भगवान कहे ये अध्यात्मा अर्धांगिनी अर्धांगिनी जीव स्वामी स्त्री अर्धांगिनी नहीं कि स्त्री स्वामी अर्धांगिनी अच्छी और से जीव भगवान जो पूर्ण ब्रह्म मिश्रण हो अध्यात्म शब्द रही पूर्णात्मा अर्थात नड़िया हो पाउस हो काठ हो अंगरा हो जहाँ पकईदे पोड़गला गोटे पाउस से जीव भगवान को पाइला है शास्त्र गोटे गोटे शास्त्र गोटे गोटे ग्रंथ अनेक मार्ग में भ्रमी शास्त्र गोटे नाना मत प्राणी के भंडा है तत्व बुझे तुटे भ्रांति भवसागर विधान तो से यज्ञटा हो सर्वधर्मान परित्यज्य मामेकं शरणं व्रज पंक्तं सर्वपापेभ्यो मोक्षयिष्यामि मा शुचः कृष्ण कहले अर्जुन हे कृष्ण अर्जुन तो सब पर जिते धर्म विश्वास कर सब छाड़ केवल मो पाद तोर सकल पाप विनाश करी तते निश्चय अर्थात गुरु माने से कथा कृष्ण जो अर्जुन पर गुरु
ସେ ବି ସେ ବ୍ରହ୍ମରୁ ମି ପ୍ରଳୟ ମୋର ସୁଖେ ମିଳେ ବ୍ରହ୍ମରୁ ସେ ବି ସେ ବ୍ରହ୍ମରୁ ଆସିଛନ୍ତି ହେଲା। ତେଣୁ ସେଇଠି ନେଇକି ତତେ ମୁଁ ମୁକ୍ତି ଦେବି। ତୁ ଯଦି ଏଇଟା ଗୋଟେ ସେଇଟା ଗୋଟେ ମୁଁ ଗୋଟେ ଅଲଗା ତାକୁ ଗୋଟେ ଅଲଗା ଭାବିବୁ ତାହେଲେ ତୁ ମତେ ଭଗବାନ ପାଇପାରିବୁ ନାହିଁ। ଗୁରୁକୁ ପାଇଲେ ତ ଭଗବାନ ପାଇବ। ଛୁରୀଟା ଧଇଲେ ତୋ ଉପରକୁ ଯୋଡ଼ିବ ନା। ଗୁରୁ ତ ମିଶୁନି ନା। ଏଇ ଶବ୍ଦ ଆମ ଘଟ ଭିତରେ ବହୁତ କିଛି ଉଙ୍କି ମାରୁଛି ବହୁତ ବହୁତ। ତେଣୁ କରି ତୁ ମେ ତୁ ଯାହାକୁ ଯାହା କହିଲେ ସେ ଆଉ ଗୋଟେ ବାଟେ ଯିବ ସେ ବାଟେ ଯିବ କାହିଁକି ହଉ ଏକତ୍ରିତ ଭାବ କାହିଁକି ଗୋଟେ ଭଜନ ସେ ଗାଇଲା କହିନଥିଲି ମୁଁ ସେତେବେଳେ ଢେର ଥର ମୁଁ ତାକୁ ନିଶ୍ଚୟ ଦେଲି ଯେ ତୁ ଗା ନା ବାଜିଲା ଯନ୍ତ୍ରମାଳା ବି ତାକୁ ଗାଇ ସେଇଟା କାହିଁକି ଆମେ ଗାଇବା। ମୁଁ ଗାଇ ଜାଣିଲି କି ଗୀତ ଥଣ୍ଡା ଅଛି ମୁଁ ଗାଇବି କହିଲେ এই শব্দটা নিজে বুঝি করে নিজକୁ ନିଜେ ନ୍ୟୁନ ହୋଇ ବଜିଲେ ହରିଭକ୍ତି ପାଇ କନ୍ଦଳ କରିବାଟି ଜ୍ଞାନ ନଷ୍ଟ ଯାଏ। ଆପେ ବୁଝିଲେ ଅଳୁଆ ମେଟେ କେତେ କଣ କଥା। ତେଣୁ ମୁଁ ଯେଗୁଡ଼ା କହିଲି ଭଗବାନଙ୍କୁ ପାଇବାର ଶବ୍ଦଟା ଦେଖ ନା ଯେତେ ବେଦ ବେଦାନ୍ତ ଉପନିଷଦ ଯେତେ ଶାସ୍ତ୍ର ଦାର୍ଶନିକମାନଙ୍କୁ ଦେଖ ମହାପୁରୁଷ ପଞ୍ଚସଖା ଭୀମ ବହି ଯେତେ ସବୁ ଲେଖକ ଗୋଟିଏ କଥାକୁ ଏଇ କଥାକୁ ଏଡ଼େ ବଡ଼ କୋଟି ଗୋଟେ ବେଦ ବୁଝିଲା କରିଛି। ଲତା ବନିତା କବିତା ବିନା ଆଶ୍ରୟ ନ ବର୍ତ୍ତନ୍ତି ସେ ଅନେକ ଶାସ୍ତ୍ର ଗୋଟେ କରିବା ପାଇଁ ହେଲେ ଅନେକ ପଦ ସଂଗ୍ରହ କରିବାକୁ ପଡ଼ିବ। ବହୁତ ଲେଖିଛି କହୁଛୁ ଆମେ ବଢିଆ ଲେଖିଛି କହୁଛୁ ଆମେ କଣ ସେ ବଢିଆ ଲେଖିଛି କାହିଁକି ଏଡ଼େ ବଡ଼ ବୁଝାଟେ ହେଇଛି ତୋ ଦେହଟା କାହିଁକି ଆଙ୍ଗୁଳି ଭଳିଆ ଏଡ଼େ ବଡ଼ ହେଲା କାହିଁକି ତା ଭିତରେ ଆତ୍ମା କଣ ଏଇ ଦେହ ଭଳିଆ ହେଇକି ଅଛି ସେ ତ ଛୋଟ ହେଇକି ଅଛି ସୂକ୍ଷ୍ମ ସୂକ୍ଷ୍ମରୁ ଅତି ସୂକ୍ଷ୍ମ ଅଣୁରୁ ପରମାଣୁ ପର୍ଯ୍ୟନ୍ତ ସେ ତ ବଡ଼ ହେଇଥାନ୍ତା। ସେଇଟା ଯେତେବେଳେ ଜଣେ ବୁଝିପାରିବ ସେତେବେଳେ ନ୍ୟୁନ ହୋଇ ଭଜିରେ ହରିଭକ୍ତି ପାଇ କନ୍ଦଳ କରିବାଟି ଜ୍ଞାନ ନଷ୍ଟ ହେଇଯାଏ। ଇଏ ସବୁ ଶରୀର ହେଲା କନ୍ଦଳର ଜ୍ଞାନ ବିରାଟ ରୂପ ଭଗବାନ ସିନା ବିରାଟ ରୂପ ଆମେ ନିଜକୁ ନିଜ ବିରାଟ ରୂପ ଧାରଣ କରୁଛୁ। ବିରାଟ ଗୀତାରେ ବିରାଟ ରୂପ ଅର୍ଜୁନକୁ ବିରାଟ ରୂପ ବିଶ୍ୱରୂପ ଯା ବିରାଟ ରୂପ ସେ ଜଣକୁ ଦେଖେଇଲେ ଆଉ ଚାରି ଭାଇ କାହିଁକି ନ ଦେଖେଇଲେ ସେ କଣ ଉଣା କରିଥିଲେ କଣ ଯୁଧିଷ୍ଠିର ଧର୍ମରାଜ ଯୁଧିଷ୍ଠିର ଅର୍ଜୁନକୁ ଦେଖେଇଲେ ସେ ଦେଖିବା ପାଇଁ ସମର୍ଥ ଅର୍ଜିତ ଇନ୍ଦ୍ରିୟ ଯାହାର ଅର୍ଜୁନ ବୋଲି ନାମ ତାର ସେ ଜ୍ଞାନ ଅର୍ଜନ କଲେ ଅଷ୍ଟାଦଶ ଅଧ୍ୟାୟକୁ ଯେତେବେଳେ ନ ବୁଝିଲା ଯୁଦ୍ଧ କରିବୁନି ଅର୍ଜୁନ ମନା କଲେ ନା ମୋ ଭାଇ ବନ୍ଧୁ କୁଟୁମ୍ବ ଶଳା ସମ୍ବନ୍ଧୀ ଶ୍ୱଶୁର ଅନେକ ମୋର ପରିବାର ବନ୍ଧୁବର୍ଗ ଏମାନଙ୍କୁ ମାରି କଣ ଲାଭ କଲେ ରାଜ୍ୟ ଜୟ କଲେ କଣ ମୋର ଲାଭ ମୁଁ ବର୍ତ୍ତ ପାପ ଭୋଗ କରିବି ମୁଁ ଏସବୁ ବଧ କରିବି। ତେଣୁ କୃଷ୍ଣ ବୁଝି ଦେଖିଲେ ହସି ହସି ବୁଝେଇଲେ ଇଏ ତ ବୁଝିବନି ୟାକୁ କଣ କୁହାଯିବ ଜ୍ଞାନ ଯୋଗୁଁ ଦେଖ କିଏ କାହାକୁ ମାରୁଛି ତୁ କୋଉଠି ଅଛୁ ଆଉ ଏମାନେ କୋଉଠି ଅଛୁ ସବୁ ତା ଗର୍ଭ ଭିତରେ ଅଛି ମାତ୍ର ଜଣେ କୃଷ୍ଣାକା ଚକ୍ର ଦ୍ୱାରା ତା ହଉଛି ବିଷ୍ଣୁ ଚକ୍ର କାଳ ଚକ୍ର ଜ୍ଞାନ ଚକ୍ର ଚକ୍ର ଦ୍ୱାରା ମୁଁ ଛିଡୁଛି ମୁଁ ବି ମାରୁନି ସେ ଚକ୍ରକୁ ମୁଁ ଜାତ କରିଛି ଚକ୍ରକୁ ବି ପଠେଇକି ଯୁଦ୍ଧ କରୁଛି ମୁଁ କିନ୍ତୁ ଆଗରୁ ଯୁଦ୍ଧ କରୁଛି ତୁ କଣ ମାରୁଛୁ ଯୁଦ୍ଧ କରିବୁ କହିବୁଛୁ ତୋର ଜ୍ଞାନ ସାମର୍ଥ୍ୟକୁ ମାନେ ଧ୍ୱଂସ କରିଦେବେ ନଷ୍ଟ କରିଦେବେ ଅର୍ଥାତ୍ ଆମେ ଯଦି ଇନ୍ଦ୍ରିୟମାନଙ୍କୁ ସଂଯମତା ଅବଲମ୍ବନ ନ କରିବୁ ତାହେଲେ ୟାଙ୍କ ସୁଖରେ ରହିଯିବୁ ତାହେଲେ ଆମର ଯୋଉ ଜ୍ଞାନ ଆମର ଆତ୍ମା ଯୋଉ ଉଦ୍ଧାର ମୁକ୍ତି ବାଟକୁ ଯିବ ଇଏ ସବୁ ଆବଦ୍ଧ କରିଦେବେ ଏଇମାନଙ୍କୁ ଦଗ୍ଧ କହୁଛନ୍ତି ଜ୍ଞାନ ଅର୍ଜନ କରି ଯିଏ ତାକୁ ଅର୍ଜନ କରିବେ ଅର୍ଜିତ ଇନ୍ଦ୍ରିୟ ଯାହାର ତାକୁ ଅର୍ଜନ କୁହାଯାଏ। ତମେ କଣ ଅର୍ଜନ ହେଇପାରିବ ତମେ ଅର୍ଜନ ଭଳିଆ କାମ କର ନା ଆଉ ଅର୍ଜୁନ ଖାଲି କଥାଟାକୁ ଏମିତି ଧରି ଗାଣ୍ଡିବ ଧରି ଏଇଟାକୁ ପଢିଲେ କଣ ମୁକ୍ତି ପାଇବ ରାମ ନାମ ବୋଇଲେ କି ଛାଡିଯିବ ପାପ ଭାତ ଭାତ ବୋଲିକି ପଳାଇବ ଭୋକ କେତେ ପ୍ରାଣୀ ନାମ ବୋଲୁ ଅଛନ୍ତି କି ନାଇଁ କନ୍ୟା ଶୁଣିଲା ମାତ୍ର କି ଯିବ କି ତୋର ଚିହ୍ନି ଭଜିଲେ ତାହାକୁ ମୁକ୍ତି ପାଇବ ନଇଲେ ଲେଉଟି ଫେରି ଜମ ଭୋଗ ହେବ ବ୍ରହ୍ମ ନିରୂପଣରେ ଭୀମ ଏଇ କଥା ଦେଖିଲେ ମୁଁ ଏଇ ଗୋଟେ ପଦକୁ ବହୁତ କିଛି ମୋ ମନ ଭିତରୁ ଉଠି ମାଂସ ତାହାକୁ କହିଲା ସମସ୍ତଙ୍କୁ କଣ ଜଣ ଜଣକାର ଆଧାର ଗୋଟେ ବହି ଲେଖା ହଉଛି ଯିଏ ପଢିଲା ତାର ବହି ସେ ତେଣୁକରି ଏଇଟାକୁ ଆଗେ ଯିଏ କରିବ ସେ ନ୍ୟୁନ ଯିଏ କାହାକୁ ଯୁକ୍ତି ତର୍କ ବାଦ ବିବାଦ କିଛି କରିବ ନିଜେ ବୁଝିବ ତାପରେ ଜଣକୁ କହିବ ବୁଝିଲେ ବୁଝ ନ ବୁଝିଲେ ତମର ଏତେ ଗୁଡେ ଗାଇଲ ମୁଁ କିଛି କହିଲି ସରିଗଲା ପୂର୍ଣ୍ଣଚ୍ଛେଦ ଯେତେବେଳେ ହେଲା ଭଜନର ସେତେବେଳେ ମୁଁ ପଦଟେ କହିଲି ବେଶୀ ତ ନୁହେଁ ପଦ ସାରାଂଶ ପଦ
ନହେଲେ 9-6-15 ତାକୁ ଅର୍ଥ କଲେ କେତେ କଣ ହେଇଯିବ ରାତି 7 ରାତି ପୁରାଣ ଯେମିତି ସରିବନି ଏ ବି ସରିବ। କିନ୍ତୁ ଆମକୁ ଦରକାର କଣ ନା ଆମେ ଯୋଉ ଲାଇନରେ ଅଛୁ ଯୋଉ ବାନା ଧରିଛୁ ଯୋଉ ଧର୍ମ ଦୀକ୍ଷା ଗ୍ରହଣ କରିଛୁ ଆମେ କେମିତି ସେଇ ଭଗବାନଙ୍କ ପାଖରୁ ଆସିଛୁ ସମସ୍ତେ ଆସିଛୁ ଆମେ ବି ଆସିଛୁ ସେଇଠି କେମିତି ପହଞ୍ଚିବୁ ତାକୁ କେବଳ ଆମକୁ ଦରକାର। ଆଉ ଆମେ ଯେତେ ବିଦ୍ୟା ସାଧନ କଲେ ଯେତେ ଯାହା କଲେ ଯେତେ କର୍ମ କଲେ ଏଟା ତ ତୁ ଶିଖିନହେଲେ ସେ କହିଦଉଛି ଏଇ ବ୍ରହ୍ମଜ୍ଞାନଟା ସମସ୍ତେ କହିଦେବେ ସମସ୍ତେ ତାର ତ ସମସ୍ତେ ଗୁରୁ ହେଇଯିବେ କାହିଁକି ନା କହୁଛନ୍ତି। ତେଣୁ ଏଇ କଥାଟି ପାଇଁ ଗୁରୁ କରାଯାଏ ଏଇ କଥାଟି ପାଇଁ ଆମେ ତାକୁ ନ୍ୟୁନ ଅବସ୍ଥାରେ ଶିକ୍ଷା କରିବାକୁ ପଡ଼ିବ। ଗୁରୁ ସେବା ଦ୍ୱାରା ଭକ୍ତି ଦ୍ୱାରା କାର୍ପଣ୍ୟ ଭାବ ଦ୍ୱାରା ସମର୍ପଣ ଦ୍ୱାରା ଆଉ ପୁରା ବିଗୁଣ ଦ୍ୱାରା ଯେତେବେଳେ ଆମ ଉପରକୁ କିଛି ବାଧା ଆସେ ସେତେବେଳେ ଆମ ମୁଣ୍ଡ ପାତିକି ଗୋଟେ କଥା ଅଛି ନା ମୁଣ୍ଡ ପାତିକି ସହିଗଲେ ପରା ନହେଲେ ମୋର ସହି ପାରୁନାହାନ୍ତି ଏତେ କଥା ଗାଁ ଦେଲା ଭଲ ହେଲା ସହିଗଲେ ଭଲ କଥା ଜଣେ ଜଣେ ବଡ଼ ବଡ଼ ଲୋକମାନେ ଉପଦେଶ ଦିଅନ୍ତି। ସମୁଦ୍ର ଯେତେବେଳେ ଢେଉ ଆସିବ ସେ ଢେଉ ସେମିତି ଏମିତି ଯିଏ ମୁଣ୍ଡ ପାତି ଦେବ ତାପରେ ଢେଉ ପଡ଼ିଯିବ ଗୋଟେ ସେ ବଡ଼ ଜ୍ଞାନ ଉଦାହରଣ। ଆମେ ଯାଇଛୁ ସମୁଦ୍ରକୁ ଢେଉ ଭାଙ୍ଗି ବିଲ ସଙ୍ଗେ ଥରେ ଯାଇଛୁ ବିଲକୁ ଠିଆ ହେଇକି ପଡ଼ିଏ ପର୍ଯ୍ୟନ୍ତ ମନ ରହିବ ନଈ ଯା ଦେଖିବୁ କେମିତି ଢେଉଟା ପିଠି ଉପରେ ପଳେଇ ହେଲା ଆମେ ସେ ବାଲେଶ୍ୱର ଯାଇଛୁ ସେଟା ଆଗରୁ ଗାଧେଇ କିନ୍ତୁ ଜାଣେ ଢେଉଭାଙ୍ଗାଟା ତ ସେଇଭଳିଆ এই সংসার জন্ম নেলা মাত্র বড় বড় বাধা বড় বড় ঢেউ এতে মহামন বড় বড় ঢেউ আসিব পাহাড় ভଳିଆ ସମୁଦ୍ର ଭଳିଆ ଢେଉ ଆସିବ ସମୁଦ୍ର 7 ସମୁଦ୍ର ପାଣି କେତେ ସେମିତି ଢେଉ ବି ଆମ ମୁଣ୍ଡ ସେ ଢେଉକୁ ସମସ୍ତେ ଆମେ ମୁଣ୍ଡ ପାତି ଯଦି ଶୋଇଯିବା ତାହେଲେ ସମୁଦ୍ର ହେଲେ ବି ଆମର ନାହିଁ। ଆମର ମନକୁ ଯିଏ ଯେତେ ପ୍ରକାର ସୈକତାର ସତୀ ବୋଲି ଯିବ ହେଲେ ମୁଁ କୁହେ ବେଳେବେଳେ ତା ବୋଲି ମତେ କିଏ ଭୁଲ ମୁଁ ଭଗବାନଙ୍କୁ ଛାଡ଼ି କାହା ପାଖକୁ ଯିବି ମୁଁ ତ ମରିବାକୁ ଅଛି ଯେବେ ବି ମରି ସିନା ଯିବି କିନ୍ତୁ ଭଗବାନ ଛଡ଼ା ଗୁରୁ ଛଡ଼ା ମୁଁ କାହା ପାଖକୁ ଯିବିନି କାହା କଥାରେ ସ୍ୱୀକାର ନୁହେଁ ମୁଁ ସାଉର ଖାତକୁ ନୁହେଁ ରାଜାର ପ୍ରଜା ନୁହେଁ ମୁଁ କାହାରି ନୁହେଁ। ତାହେଲେ ଆମେ ସେଇ ଧର୍ମର ବାଟ ସେଇ ଧର୍ମର ପୁରାଣ ସେଇ ଧର୍ମର ଶାସ୍ତ୍ର ସେଇ ଲାଇନରେ ଯିବା ପାଇଁ ତ ଦୀକ୍ଷା ନେଇଛୁ ନା ତେଣୁକରି ସେଇଠି ଆମେ କ'ଣ କରିବୁ ଯିଏ ଯାହା କହିଲେ ସୈକତାର ସତୀ ତାର ଭୁଲି ଯାଇପାରେ ଆମେ ଏକେଶ୍ୱର ବା ଧର୍ମର ଲକ୍ଷ୍ୟ ନାହିଁ ଲକ୍ଷ୍ୟ ପୂରଣ ହବ ଲକ୍ଷ୍ୟ ହାସଲ ହବ ଯେମିତି ପିଲାଟେ ବର୍ଷ ଯାକ ପାଠ ପଢ଼ିଲା ପରେ ଗଲା ପରେ ତାର ପାସ୍ ଫଳାଫଳ ଜଣା ପଡ଼ିଲା ପରେ ସବୁ ଦିନ ଲାଗି ଭଲ ଲାଗେ ଆମେ ସେମିତି ବର୍ଷେ ତ ନୁହେଁ ନା ଧର୍ମ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେତିକି ଦିନ ପର୍ଯ୍ୟନ୍ତ ଆମର ଯେତିକି କର୍ତ୍ତବ୍ୟ କରିବା କଥା ତାହା କରି ଚାଲିବ ନା ଅବହେଳା କଲେ ହବନି। ବିଲକୁ ଯଦି ଦିନଟେ ନ ଯିବ ପାଣି କେଠି ଗଳିଆ ପଡ଼ିକି ପଡ଼ିଯିବ ଗଲା ବର୍ଷା ଆସିବ ଯଦି ହବ ନହେଲେ ଧାନ ମଲା। ତେଣୁ ବିଲ ବାଡ଼ିକି ଯଦି ଯତ୍ନ କରାଯାଏ ପନିପରିବାକୁ ଯତ୍ନ କରାଯାଏ ଛୁଆ ପିଲାକୁ ଜ୍ୱର ହେଲା ନିଜ ଶରୀରକୁ ଦେହକୁ ଯେମିତି ଯତ୍ନ କରୁଛୁ ଡାକ୍ତର ପାଖକୁ ଯାଉଛୁ ସେଇଭଳିଆ ଯଦି ଆମର ଯତ୍ନ ନ ରହିବ ଦେହ ପ୍ରତି ଆମ ଦେହଟା ବି ନଷ୍ଟ ହେଇଯିବ ପରିବାର ନଷ୍ଟ ହେଇଯିବ ସଂସାର ନଷ୍ଟ ହେଇଯିବ। ସରକାର ମାନେ ବି ସବୁବେଳେ ଯତ୍ନବାନ ଯେମିତି ସମସ୍ତେ ଶେଷନ ହଉ ଯିଏ ହଉ ଡାକ୍ତର ହଉ ସମସ୍ତେ ଯତ୍ନବାନ ନହେଲେ ଏ ସଂସାର ବଞ୍ଚନ୍ତା କି ସେଇଭଳିଆ ନିଜ ଆତ୍ମାକୁ ଉଦ୍ଧାର କରିବା ପାଇଁ ଆମକୁ ନିଜେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ ନିଜେ ଯତ୍ନ କରିବାକୁ ପଡ଼ିବ। ଗୁରୁ ଆମର ଡାକ୍ତର ଗୁରୁ ଆମର ଜଗିଆ ମୁଁ ତତେ ଜଗିଥିବି ତୁ ଆଉ ଗୋଟେ ବାଟେ ପଳେଇଯିବୁ ବୋଲେ ମୁଁ ବାଟ ଦ୍ୱାର ବଟେ ତୁ ଦାଣ୍ଡ ଦ୍ୱାର ବାଟେ ପଳେଇଯିବୁ କେମିତି ହବ ହଉଛି କି ନାହିଁ କଥାଟା ବୁଝିପାରୁଛୁ ତ ଘରର ଚାରି କାନ୍ଥ ମାଟି ହଉ କି ସିମେଣ୍ଟ ହଉ ଆଉ ଗୋଟେ ବାଟେ ବଢିଆ ପକେଇକି ଭାଙ୍ଗି ଦେଇକି ପଳେଇଯିବୁ ବୋଲି କିଏ ଜଗିଥିବ ଦ୍ୱାର ପଳ ଦ୍ୱାର ଜଗିବ ନା ଆଉ ସେଇଭଳିଆ କଥା ଈଶ୍ୱରଙ୍କୁ ଯେତେବେଳେ ସମର୍ପଣ ଚିତ୍ତ ହେଇଯିବ ସିଏ ସବୁ ଚାରିପଟ ଜଗିବ ବ୍ରହ୍ମାଣ୍ଡ ବାହାର ବ୍ରହ୍ମାଣ୍ଡ ଭିତର ଶରୀର ଭିତର ଶରୀର ବାହାର ସବୁଆଡ଼େ ଏ ସଂସାର ଜଗିଆରେ ପାର ପାଇଯିବ ସେଠି ଚାରିପଟ ସେ ଖେଳ ତା ଭିତରୁ କାଳର କୌଣସି ଅଣୁ କେବଳ ମାତ୍ର ପ୍ରବେଶ ହେଇପାରିବ। କାଳ ତ ଶରୀରକୁ ବିନଷ୍ଟ କରୁଛୁ କାଳ ତ ମନକୁ ବିଭ୍ରାମ କରୁଛୁ ନା କାଳ କିଏ ତୁ ଅବା ବୋଲିବୁ କାଳ କେଉଁଠାରୁ ଆସେ ଆପଣା ଅଙ୍ଗକୁ କି ଆତ୍ମାଲିଙ୍ଗ ଗ୍ରାସେ କାଳ ରଙ୍ଗ ରୁଙ୍ଗେ ପଡ଼ିଗଲେ ଛାଇ ଦେହଦାରି ହୋଇଯାଏ ପଞ୍ଚନ୍ଦ୍ର କାଲି ଦେଖୁଛୁ କହୁନି 11ଟା ରାତିରୁ ମୁଁ ଚାହିଁଛି 2 ବଜେ ଗାଧେଇ କେତେ ସମୟ ଶୋଇଲି କହ ତମର ଇଆଡ଼େ ବୈଷ୍ଣବ ଶୋଇପଡ଼ିଲେ ତମ ଭାଗ ଶୋଇପଡ଼ିଲେ ନାହିଁ ଖବର ଦେଲେ କ'ଣ କରିବୁ ବାହାରେ ଉଠିକି ପଛରେ ରାଉଣ୍ଡ କରିକି ବାହାରୁ ପାଇବାକୁ ଯାଇ
ଦିନେ କି କେତେ ଦିନ ଗୁରୁ ଆଜି ଗଲେ 29 ବର୍ଷ ହେଲା 29 ବର୍ଷ ହେଲା ଖାଇବା ଦେଖୁଛ ଶୋଇବା କେମିତି ହବ ଖାଇଲେ ତ ତେଣୁ ଆମର ସେଇ କଥାଟାକୁ ସମସ୍ତଙ୍କୁ ଏଠି କହିବାର କାରଣ ଆମ ଭକ୍ତଙ୍କୁ ବିଶେଷ ଭାବରେ ଗୁରୁତ୍ୱ ଦେଉଛି ପୁଣି ଜଗତକୁ ଦେବି ଯେଉଁମାନେ ଅଛନ୍ତି ଶୁଣୁଛନ୍ତି ତାଙ୍କୁ ମୁଁ ଭକ୍ତ କୁହେ ଯେଉଁମାନେ ତାର ଶୁଣନ୍ତି ଆସନ୍ତି ତାକୁ ମୁଁ ଜଗତ କୁହେ ମୋ ମତରେ ଆଉ ଏଇଟା ଧର୍ମ ମତରେ ଯିଏ ବି ଯାହା ବୋଲି ଭକ୍ତି ଯିଏ କରେ ସେ ଭକ୍ତ ଯିଏ ମାନେ ସେ ମାନବ ଯିଏ ପାଳନ କରେ ସେ ଆଜ୍ଞା ଆଜ୍ଞାଟାକୁ ଯେଉଁମାନେ ପାଳନ କରେ ଆଜ୍ଞା ବହ ତେଣୁ ଅର୍ଜୁନ ଧନୁ ତୀରରେ ଲକ୍ଷ୍ୟ କଲା ବାଣ ପ୍ରୟୋଗ କଲା ଗଛ ପତ୍ର ରାଗେ ବାଣ ମାରିଗଲା ପତ୍ର ବାଣ ଲାଗି ରହିଗଲା ଗୋଟେ ଛୁଞ୍ଚି ପରୀକ୍ଷା କଲେ ତାହା ବି ସେ ଛୁଞ୍ଚି ମନରେ ପଶିଗଲା ଏମିତି ପରୀକ୍ଷା ପରେ ଗୁରୁ ଦ୍ରୋଣାଚାର୍ଯ୍ୟ ଯିଏ ହଉ ସେମାନେ ଗୁରୁମାନେ ସେ ସେଇ ପରୀକ୍ଷା ଆଗେ କରିବେ ତାପରେ ଏଇ ପ୍ରକୃତ ଧନୁଧାରୀ ହବ ଗୁରୁମାନେ ଶିଷ୍ୟମାନଙ୍କୁ ଚେଲାମାନଙ୍କୁ ସେମିତି କରିବେ ବୁଝିଲେ ତାପରେ ଯାଇକି ସେ ଗୁରୁ ଯାହା ବି ହବ ଭକ୍ତ ସେଇଆ ସେ ଗୁରୁ ନହେଲେ କି ଭକ୍ତ ବି ସେମିତି ଏକାକ୍ଷର ଅଣାକ୍ଷର ପରୀକ୍ଷା ହବ ଭକ୍ତଙ୍କର ଯେଉଁ କହିବେ ଏକାକ୍ଷର ସେ ହେବେ ବ୍ରହ୍ମର ଯାହା ନ କହିବେ ଶୁଣେ ପଢିବେ କାତା ଏନେ ଶୁଣେ ବୁଝିଲେ ସେମାନେ କାତା ଲେଖେ ଦେବୀ ଖପର ପାତି ଥିବ ଚାହୁଁ ଚାହୁଁ ରଖୁଛି ଏଠି ପୁରା ଭକ୍ତ ଲେଖା ବାବା କେହି ଲେଖା ହେଇଛି କିଏ ଭାବେ ସେ ବାବାଜୀ ମାନଙ୍କୁ ଏକ ପରୀକ୍ଷା ହବ ନାଇଁ ଏଠି ଭକ୍ତ ଲେଖା ହେଇଛି ଆରେ ଗୋଟେ ଘରକୁ ସମସ୍ତେ ଯିବା ଗୋଟେ ବାଟରେ ଯିବା ସେଠି କଣ ବାବାଜୀ କି ଧରିବା ଆଉ ସବୁ ଛାଡିବ ମୁଁ ଆଜ୍ଞାଙ୍କୁ ପୁରା ସହିତ ବି କଥାବାର୍ତ୍ତା ହେଇଛି ଆଜ୍ଞା ମହିମା ଯଦି ପରୀକ୍ଷା ଏକାକ୍ଷରେ ପରୀକ୍ଷା କରିବ ମହିମା ପାଠ ଦୁଆରି ଆଉ ଗୁରୁ ହସ୍ତ କହିଛି ଗୋଲ ପସନ୍ଦ ଏକା ଗୁରୁ ମହିମା ବିନା ତାହେଲେ ସେଠି ଭକ୍ତଙ୍କୁ କି ସାନ ମାନଙ୍କୁ ଖାଲି ହବ ଖଣ୍ଡା ଦାଣ୍ଡରେ ଯିଏ ଚାଲିବ ସେ ଆଉ ସେ ବାଉଜି ହବ ତା ପାଇଁ ତୁଳା ସଜ ସୁନ୍ଦର ଅଛନ୍ତି ବୁଢା ଗୁରୁ କହିବେ ସୁନ୍ଦର ତା ପାଇଁ ତୁଳା ସଜ ଅଛି ଖଣ୍ଡା ଦାଣ୍ଡରେ ଆଗେ ଚାଲିବ ଆଜ୍ଞା ଏଇ ଭକ୍ତ ଏଇ ବାବା ମାନଙ୍କୁ ଖାଲିକି ହବ ଆଉ ଏଇ ଭକ୍ତ ମାନଙ୍କୁ ଆଉ କେମିତି ହବ ସମସ୍ତେ ସେଠି ସମସ୍ତଙ୍କୁ ଜାଣିଲୁ ତାଙ୍କର ଏକା ଥରେ ଆଉ ଡବଲ ଉତ୍ତର ପାଇବ ସେଇଟା ମୁଁ ଧରିଛି ବୋଲି କହୁଛି ଆଜ୍ଞା ତେଣୁ ମୁଁ କହିବାର କାରଣ ଯେ ଭକ୍ତ ଖାଲି ବାବା ମାନେ ଏକା ପରୀକ୍ଷା ଦେବେ ତା ନୁହେଁ ତମେ ଯେତେବେଳେ ସ୍କୁଲକୁ ପାଠ ପଢଉଛ ପିଲାମାନଙ୍କୁ ସେଇଠି ଯୋଉ ଧନୀ ପିଲାଟେ ପରୀକ୍ଷା ଦେବ ଗରିବ ପିଲାଟେ କଣ ପରୀକ୍ଷା ଦେବ ପ୍ରତ୍ୟେକ ପିଲା ଦେବେ ସେ ଜଣେ ଦେବେ ଆଉ ସବୁ ଦେବେ ଫାର୍ଷ୍ଟ ସେକେଣ୍ଡ ଥାର୍ଡ 3 ଜଣ ଦେବେ ଆଉ ଅନ୍ୟ ପିଲାମାନେ କଣ ପରୀକ୍ଷା ଦିଅନ୍ତି ସମସ୍ତେ ଯିଏ ଉତ୍ତୀର୍ଣ୍ଣ କଲା ସେ ଫାର୍ଷ୍ଟ ସେକେଣ୍ଡ ଥାର୍ଡ ହେଲା ତାର କିଛି ମାନେ ନାହିଁ ଏଥିପାଇଁ ନହେଲେ ତ ଫେଲ ହବ ନା ଏଥିପାଇଁ ଆମେ ସେଇ ବାଟଟି ଯଦି ଧ୍ୟାନ କରିପାରିବୁ ତାହେଲେ ଆମର ଦୀକ୍ଷା ଶିକ୍ଷା ସଦାବେଳେ କୂଟ କପଟ ଛଳ କପଟକୁ ପରିତ୍ୟାଗ କରି ଆତ୍ମା ନିର୍ଭରଶୀଳ ହେଇ ନିଜ ଗୋଡ଼ରେ ନିଜେ ଛିଡ଼ାଇ ନିଜକୁ ନିଜେ ଜ୍ଞାନ ବୁଝି ତାପରେ ତାକୁ ପଦେ ଆମେ ଶିଖିଛୁ ବୋଲି ପଦେ ଯଦି କେହି ପଚାରିଲା ବା ନ ପଚାରିଲା ପଦେ ନେଇ ପଚାରିଲେ ପଦେ କହିବାକୁ ପଡ଼ିଲା କହିଲେ ନା ଏଇଟା ଆମକୁ ନିହାତି ଏକାନ୍ତ ଆବଶ୍ୟକ ଏହା ହିଁ ହେଲେ ଆମେ ଧୃଷ୍ଟତା ଦୁର୍ବଳତା ଅଜ୍ଞାନତା ଆସରିକ କର୍ମ ଇଏ ସବୁ ଭିତରୁ ଆମେ ଦୂରେଇ ରହି ଆମେ ନିର୍ଗୁଣ ପଥ ଆବଶ୍ୟକତା ଆଜି କଳିଯୁଗର 2023ଟାକୁ ବର୍ତ୍ତମାନ ଯେମିତି ଆମେ ଘଡ଼ିସନ୍ଧି ମୁହୂର୍ତ୍ତ ଧରାଯାଇଛି ଏ ବର୍ଷ ଓଡ଼ିଶାରେ ବହୁତ କିଛି କ୍ଷତି ହେବ ବନ୍ୟା ହେବ ଭୂମିକମ୍ପ ହେବ ପୁଣି ଅଗ୍ନିମୟ ହେବ ତା ଭିତରୁ କିଏ ବଞ୍ଚେଇବ ଏ ସାଧାରଣତଃ ନିଆଁକୁ ପାଣି ବାଟେ ପକେଇଦବ ଏ ସଂସାର ଅଗ୍ନିମୟରେ ପାଣି ପକେଇବ କୋଉଠୁ ପାଣି ଆଣିବ ପାଣି ତ ଶୁଖିଯିବ ପାଣି ଆଣିବ ପବନ ସ୍ତବ୍ଧ ହେଇଯିବ ଆକାଶ ଦୁର୍ଗମୟ ହେଇଯିବ ଅଗ୍ନିମୟ ହେଇଯିବ ସେଠି ରହିବ କେତେବେଳେ କୋଉ ଜାଗାରେ ରହିବ ସିଏ ତେଣୁ ସର୍ବ ହେଲେ ଏକ ମୁଖ ରଖିବ ନା ଦିଅଲେ ସମସ୍ତେ ଜଗତ ଭଗତ ଜନ ଆସନ ଦେଖିଲେ ନା ସମସ୍ତେ ଏକ ଜଳହସ୍ତ ହେଇଯିବ ସେଇଥିପାଇଁ ସାଧୁସନ୍ଥ ମାନେ ଧର୍ମ ଦିଗରେ ସନ୍ନ୍ୟାସ ମାନ ଧରି ବାବା ହେଇ ସଂସାରକୁ ପରିତ୍ୟାଗ କରି ଲୋକମାନଙ୍କୁ ଶିକ୍ଷା ଦେବା ଲୋକ ଜଗତର ଭକ୍ତ ନା ଜଗତର ଭକ୍ତ କୋଉଠୁ ଆସିବ ଆମେ ଦିନେ ଜଗତ କେବେ ଆଜି ଭକ୍ତ ହେଇକି ଆସିକି ଆଜି ବାବା ଯାଇକି ତମ ଦେଶ ଦେଖିଲୁ ନହେଲେ ଆମେ କାହିଁ ଏଠିକି ଆସିବା ତମେ ଆମ କାହିଁ ଦେଖିଥାନ୍ତ ନାଇଁ କି ଏଥିପାଇଁ ଜୀବନକୁ ଜଳାଞ୍ଜଳି ଦେବାକୁ ପଡ଼ିବ
କଷ୍ଟ ବହୁତ ସହିବାକୁ ପଡ଼ିବ। କଷ୍ଟ କଲେ କୃଷ୍ଣ ମିଳେ ଏସାର ବଚନ ମନେ ରଖିଥିବ ସଦା। ଆରେ ଶିଷ୍ୟ ଏଟା ବଙ୍ଗଳାରେ କହିଛି କଷ୍ଟ କଲେ କୃଷ୍ଣ ମିଳିବ ନିଶ୍ଚୟ। କୃଷ୍ଣ ମାନେ କଣ କର ଏଇ ଯେ ତମେ ପରିଶ୍ରମ କରୁଛ ଯୋଉ ଫସଲ କରୁନ ଫଳଟା ପାଉଛ ନା ଇଏ ଗୋଟେ କୃଷ୍ଣ ତମର। ସେଇଭଳିଆ ଜୀବନକୁ ଦଗ୍ଧାଞ୍ଜଳିରେ ପକେଇ ଖାଇବା ଶୋଇବା ଆର ନିଦ୍ରା ମଥୁନ ଭିତରେ କାଳଚକ୍ର ମାସ ଏ ତିନି ଦିନରେ ଜୟ କରିବ କାଳ ଏସବୁ ଯେ ଜାଗ୍ରତ କରିବ ତାହେଲେ ସିଏ ଗୋଟେ ଭଗବାନଙ୍କୁ ପାଇବା ଯେ ମାନ ଫଳ ସତ୍ୟ ସାଧନାର ଫଳ ହଉଛନ୍ତି ହେଲା। এইটা ବି ଆମେ ଅନେକ ପରିଶ୍ରମ କଲେ ଗୋଟେ ଚାଷବାସ କଲେ ସାଧାରଣତଃ ଏକା ଦିନ କ'ଣ ଫଳ ଫଳୁଛି? କେତେ ଔଷଧ କେତେ ଧାନ କେତେ ଧନ କେତେ ଖତ କେତେ ପଇସା ଖର୍ଚ୍ଚ କଲେ ଯାଇକି ତମେ ଫସଲଟେ କାଟି ବିକ୍ରି କରି ଦୁଇ ପଇସା ପାଅ। ସେଇଭଳିଆ ଆମକୁ ଭଗବାନଙ୍କୁ ପ୍ରାପ୍ତି ହେବା ଅମୂଲ୍ୟ ଧନ ପାଇବା ଜନ୍ମାନ୍ତର ପୁଣ୍ୟ ଫଳ ପାଇବା। ଏ ଜନ୍ମ କ'ଣ 7 ଜନ୍ମ 1000 ଜନ୍ମ ହେଇ ଆସିଲେ ସେଇ ଫଳ ମିଳିବ। ଗୋଟେ ଜନ୍ମର ଭକ୍ତ ନୁହେଁ ଜନ୍ମାନ୍ତର ଯିଏ ଭକ୍ତି କରିଛି ଜନ୍ମାନ୍ତର ଭକ୍ତି ବୁଝିଲା। ଗୋଟେ ଖଟ ମେଳରେ ବସିଲେ ଜନ୍ମାନ୍ତର ଖଟ ଯଦି ସେଇ ଖଟଟି ଯଦି ବଦଳି ଯାଇକି ପୃଥମକୁ ପଳେଇ ଆସେ ରତ୍ନାକର ଦୋଷ ପ୍ରମାଣ ନାହିଁ କେତେ କ'ଣ ଆସୁଛି ସେ ସବୁ ଯଦି ଦେଖିବ ବୋଲେ ତାହେଲେ ଜାଣିବ ଯେ ନାଇଁ ଗୋଟେ କଥା କହିଦେଲେ ଗଲା ଏତେ କଥା। ଆମେ ସେଇଥିପାଇଁ ନିହାତି ଏଗୁଡ଼ାକ ବୁଝିବା ଟିକେ ଦରକାର। ଆଉ ବୁଝିଲା ପରେ ବି ସମାଜକୁ ବି ଦର୍ଶନ ଦେବାଟା ଆମର ସମସ୍ତଙ୍କର ଏକାନ୍ତ ସେ ଭକ୍ତ ହଉ କି ବାବା ହଉ କି ଆଉ ସତ୍ସଙ୍ଗ କୁହାଯାଏ। ପାଣି ପୁଣା ଦିଏ ଭକ୍ତ